ଯାହା ତ କହିବି ଗୋଟେ ଅପଲୋଡ ହବ ଆଉ ଆରେ ଭାତ ଖାଇଦିଅ ଭାତ ସେଥିରେ ଗୁଳେଇ ଖାଇଦେନୁ କି ମୁଁ ତ ଭୁଲ କରିଦେବି ଭାଇ ଚିକେନ ହେଲା ଟି ଚିକେନ ହେଲା ଟି ପାଇଲାନି ଲଙ୍କା ତମେ ତ ଲଙ୍କା ଧରିକି ଆସିଛ ସିଆଡ଼େ ଲଙ୍କା ଲଙ୍କା ଆରେ ମୁଁ ଦୁଇ ଟଙ୍କିଆ କହିଲି ବୋଲି ତମେ ପାଞ୍ଚ ଟଙ୍କାରେ ଚାରିଟା ଲଙ୍କା ଗଣି ଗଣି ଦେଇଛି ଆଉ ପାଞ୍ଚ ଟଙ୍କା ତିନି ଟଙ୍କା ପାଞ୍ଚ ଲକ୍ଷ ଚାରି ଟଙ୍କା ଚାରି ଉପରେ ଦେଇଥାନ୍ତେ ଆମେ କହିଥାନ୍ତୁ ଏ ବାଇଗାଟା ଜାଣିନି ତୁ ପୋଡ଼ିକି ଦୌଡ଼ିଥାନ୍ତୁ ଆମେ ତ ପଛରେ ଦୌଡ଼ିଥାନ୍ତୁ ତାପରେ ଗେଟ୍ ବାରି ହେଲା ପରେ ଗାଡ଼ି ବସି ଯାଇଥାନ୍ତି ବା ଏବେ ଖାଇ ସାରିକି ଅଣ୍ଟା ଗୋଟେ ଖୋଲିକି ବା ଏଟା ଭୁଲ ଟୁଆର ନା ରେ ନାଇଁ ଏ ବଡ଼ ହେବାର